नमस्कार क्राइम बॉक्स एक फ्रेश एपिसोड को स्वागत करुच्ची मु संतोष। आधुनिक उपाय भिन्न भिन्न ढंग से अपराध घटाऊ अपराधी अपराध को किए के पेशा भाव ग्रहण करुच्ची तो आउ के किए परिस्थित पड़ अपराध घटाऊ अपराधी जिते चलाक होना कहीं शेष आईन जाल अपराधी पड़ा सुनिश्चित लुट हत्या राहजानी छिंताई दुष्कर्म गोष्ठी संघर्ष भाई छोट बड़ क्राइम घटना को नहीं आम स्वतंत्र कार्यक्रम क्राइम क्राइम बॉक्स रो प्रथम खबर रे आमे आपनकु एभली एक खबर देखैबो जो खबर देखिले आपन आश्चर्य हेबा सहित भाबिबा पई बाध्य हेबे। जन्मकला माँ को पिटी पिटी हत्या करिछि मातृहत्या पुओ पुओर मन माँ को हत्या करबा परे शांति हेलानी जे माँ को घरे कबाड़ दे जीवंता जाली देछि मातृहत्या पुओ। एभली एक खबर राजधानी बरगढ़ थाना अंचल आसी आउ सबुठ बड़ कथा हत्याकांड कारण जाणिले आपण आश्चर्य हेबे। सामान्य कईटा टंका पई माँ को निर्मम और विभत्स भाव में हत्या करिछि हत्याकारी पुओ। सीमा लंघिला बर्बरता जन्मकला माँ को मारिदेला पुओ निशा खाइबा दरकार थिला टंका आउ टंका न देबारु माँ को रोड रे पिटी पिटी अति जघन्य भावे हत्या कला पुओ। मन एतिकरे शांत हेलानी हत्या कर सारिबा परे घर बाहर पटु कबाड़ दे माँ को जाली देला पुओ। राजधानी आसला हत्याकांडर छाती थरा कहानी बड़गड़ ब्रिड कलोनी निकटस्थ कलिंग बस्तीर रंजिता जेना तीन पुओ और स्वामी रुहंती हेले बड़ पुओ प्रशांत माँ बापा बारंबार निशा खाइबा टंका मागुला बारंबार झगड़ा भी करुला हेले निशा कबल कबलित तो प्रशांत सामान्य किछि टंका पाए निज माँ को जे जीवन रे मारी देव एक कथा हुए तो कही भावि नथिले। मंगलवार पांचटा रे घरे केही नथिबा बेले माँ को अति निर्मम भाव रे हत्या करथिला प्रशांत। पैसा मांगला माँ को माँ दे पाइला ने ताको पिटी के मार देला सब दिन निशा गए मरा धरा भी करे मारी छे मैं पैसा मांगी छे दे नै मारी छे मारला पर ता पर मैं से करे नै पकई पड़ी के निया नगे दे सब किछि रोकी नै। कलिंग बस्ती रे पुलिस पहुंचा बेलू घर अधा पोड़ जाता घटनास्थल उद्धार हो माँ रंजिता दरपोड़ा मृतदेह मातृहंता प्रसाद को अटक रखी पचराउचरा करने आज गिरफ्त कर बड़गढ़ थाना पुलिस साइंटिफिक टीम और पुलिस पहुंच अधिक खोलताड़ जारी रखी सी आगुरु घर बापा माँ को बाड़िया पिटा कै दीर्घ तीन चार वर्ष है कौन काम धंदा नक बुलूला से जबरदस्ती घर बापा को माँ को भाई मान को समस्त को पैसा मागुला तार खाइबापी बेले बेले से निशाशक्त भी कै निशा भी खाए से किंतु काली से संपूर्ण भाव सुस्थ थे पांचटा बेलू संध्या पांचटा बेले से माँ घर एक्टिया समय पैसा मागिच खाइबापी नदी माँ कि आक्षेप कर उत्क्षिप्त हो मातृहंता प्रशांत बुझी पारिलानी दस मास दस दिन गर्भरे धरी माटी केमिति ताकू जन्म देइथिला राजधानी रे चांचल्य खेलाई देछि एही हत्याकांड। निशा खाइबा पई टंका मागिबा सहित सबुबेले परिवार लोकक सहित मां सह झगडा करथुला एही मातृहंता पुओ किंतु किए जानिथिला ना किए केबे भाबिथिला सामान्य कईटा टंका पाई निशा कबल रे कबलित होई शेष रे निज जन्मकला माँ को हत्या करिबो ए मातृहंता माँ को हत्या कर सारिबा परे बरगढ़ थाना पुलिस हाथ रे पड़ी ए मातृहंता शेष रे मार हत्या अभियोग रे जेल जाई ए हत्याकारी। सावधान आपण को भी राति अधरे आसी परे न्यूड कॉल आउ ए न्यूड कॉल उठेई आपण किछि समय पाई खुशी हेबे निशा किंतु परवर्ती मुहूर्त में जो टेंशन आपणक पाखरे पहुँचिबो ताहा संभालिबा असंभव एथिपाई जे कोनोसे प्रकार ब्लैकमेलिंग करी आपणक ठु हजार हजार टंका डिमांड करिबे साइबर ठक एभली किछि उपाय अवलंबन करी अनेक लोकंकु ठकुचंती साइबर लुटेरा तेबे कोन एई न्यूड कॉल केमिति करुछंती ब्लैकमेलिंग रे शिकार देखिबा एई एक्सक्लूसिव रिपोर्ट। न्यूड कॉल को सावधान सावधान नहले होई परंती ब्लैकमेल रो शिकार सोशल मीडिया रे अजना युवती बंधुता होई पारे महंगा
ଫେକ୍ ଆଇଡି ଫେକ୍ ଫଟୋ ଲଗାଇ ମାତିଛନ୍ତି ଲୁଟେରା। ଭିଡିଓ ଭାଇରାଲର ଧମକ ଦେଇ ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବ୍ଲାକମେଲର ଶିକାରର ଅନେକ ଘଟଣା ଆସିଲାଣି ସାମ୍ନାକୁ। କିଛି ସୋସିଆଲ ମିଡିଆ ଚାଟ୍ ଉପରେ ଏବେ ନଜର ପକାନ୍ତୁ। ନ୍ୟୁଡ୍ କଲ୍ ପାଇଁ ପ୍ରବର୍ତ୍ତାଉଛନ୍ତି ଜଣେ ଯୁବତୀ, ଆଉ ଯିଏ ରାଜି ହୋଇଗଲା ସିଏ ଫସିଲା। ଏବେ ଭଲ ଭାବେ ବୁଝିନିଅନ୍ତୁ, ଏ ନ୍ୟୁଡ୍ କଲ୍ କ'ଣ, କେମିତି ପିଲା ହେଉଛନ୍ତି ଠକାମିର ଶିକାର, ଆଉ କିଭଳି ଏଥିରୁ ବଞ୍ଚିବ। ପ୍ରଥମେ ଫେସବୁକ୍ରେ ଆସିବ ଫ୍ରେଣ୍ଡ ରିକ୍ୱେଷ୍ଟ, ଫେକ୍ ଆଇଡି ଆଉ ଫଟୋ ବି ଫେକ୍, ସୁନ୍ଦରୀ ଯୁବତୀ ବିଦେଶୀ ଯୁବତୀଙ୍କ ଫଟୋ ଥିବା ଆଇଡି। ଫେସବୁକ୍ ମେସେଞ୍ଜରରେ ଆରମ୍ଭ ହେବ ଚାଟ୍, କଥା ଆଗକୁ ବଢ଼ିଲେ ହ୍ୱାଟ୍ସଆପ୍ ନମ୍ବର, ଆଉ ସେଠି ଆରମ୍ଭ ହେବ ଠକାମି। ଯୁବତୀଙ୍କ ଅଶ୍ଳୀଳ ଭିଡ଼ିଓ ଦେଖାଇ ସୁଟିଂ କରିଦେବେ ସାମ୍ନାବାଲାର ଫଟୋ ଓ ଭିଡ଼ିଓ, ତାପରେ ଆରମ୍ଭ ହେବ ବ୍ଲାକମେଲିଂ। ଘର ଲୋକଙ୍କୁ ଓ ବନ୍ଧୁବାନ୍ଧବଙ୍କୁ ଭିଡ଼ିଓ ଭାଇରାଲ କରିଦେବେ କହି ମାଗିବେ ଟଙ୍କା, ଆଉ ଯଦି ଟଙ୍କା ନଦେଲେ କିମ୍ବା ସେମାନଙ୍କୁ ବ୍ଲକ୍ କରିଦେଲେ ତେବେ ଆରମ୍ଭ ହେବ ଆଉ ଏକ ତରିକା, ୟୁଟ୍ୟୁବ୍ରୁ କଲ୍ କରିଛୁ କହି ଧମକାଇବେ, ଯେଭଳି କେହି ସନ୍ଦେହ ନ କରନ୍ତି ସେଥିପାଇଁ ୟୁଟ୍ୟୁବ୍ର ଆଇଡି ଲୋଗୋ ସବୁ ଦେଖାଇବେ। ଏମିତି ଧମକାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେବେ ସାଇବର ଠକ। ରାଜଧାନୀର କିଛି ଯୁବକ ବି ଏମିତି ହୋଇଛନ୍ତି ଠକାମିର ଶିକାର। 16 January ମୋ ପାଖକୁ ଗୋଟେ ଅନନ୍ ଫେସବୁକ୍ ଆଇଡିରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା, ତ ମୁଁ ତାକୁ ଏକ୍ସେପ୍ଟ କଲା ପରେ ସେ ମୋ ସହିତ ବିଜନେସ୍ ରିଲେଟେଡ୍ କିଛି କଥା ହେଲା ପରେ ସେ ମୋର ହ୍ୱାଟ୍ସଆପ୍ ନମ୍ବରକୁ ନେଇଥିଲା। ହ୍ୱାଟ୍ସଆପ୍ ନମ୍ବରକୁ ନେବା ପରେ ସେ ମୋ ସହିତ ହ୍ୱାଟ୍ସଆପ୍ରେ ଅଲ୍ ସଡନ୍ ଗୋଟେ ଭିଡ଼ିଓ କଲ୍ ଆସିଲା। ମୁଁ ତାକୁ କଲ୍କୁ ରିସିଭ୍ କଲା ପରେ ଭିଡ଼ିଓ କଲ୍ରେ ଗୋଟେ ନ୍ୟୁଡ୍ ଭିଡ଼ିଓ ପ୍ଲେ ହେବା ଷ୍ଟାର୍ଟ ହେଲା। ତ ୱିଦିନ 30-35 seconds ମୁଁ ସେ ଭିଡ଼ିଓ କଲ୍ଟିକୁ ଡିସ୍କନେକ୍ଟ କରିଦେଲି। ସଡନ୍ ଡିସ୍କନେକ୍ଟ କଲା ପରେ ସେମାନେ ସଡନ୍ ମୋତେ ମେସେଜ୍ ପଠାଇବାକୁ ଲାଗିଲେ କି ଆମେ ତୁମର ସବୁ ରେକର୍ଡିଂ କରିନେଇଛୁ, ଆମେ ବ୍ଲେମ୍ କରିବୁ। ମୋତେ ବ୍ଲାକମେଲିଂ କରିବାକୁ ଷ୍ଟାର୍ଟ କଲେ ଓ ପଇସା ମାଗିଲେ, 7,000 ମୋତେ ଡିମାଣ୍ଡ କଲେ ଭିଡ଼ିଓ ଡିଲିଟ୍ କରିବାକୁ। ଯେହେତୁ ମୋ ସାଇଡ଼ରୁ କୌଣସି ଭୁଲ ନଥିଲା ତ ମୁଁ ସେମାନଙ୍କୁ ପଇସା ଦେଇନଥିଲି, ମୁଁ ତାପରେ ସେମାନଙ୍କୁ ରିପୋର୍ଟ କରି ବ୍ଲକ୍ ମାରିଦେଇଥିଲି। ଏଇଭଳିଆ ଫ୍ରଡ଼ରୁ ବଞ୍ଚିବା ଦରକାର, ଏଇଭଳିଆ ଫ୍ରଡ଼ରେ ଆପଣ ପଶିବା ହିଁ ଦରକାର ନୁହଁ। କାହିଁକିନା ଆପଣ କାହିଁକି ପଶିବେ ପଙ୍କରେ ଏଇଭଳିଆ ଜିନିଷରେ ଫସିବେ, ଫସିଲା ମାନେ ସେ କ'ଣ ହେବ ନା ସବୁବେଳେ ସେମାନେ ଡରେଇବେ, କିନ୍ତୁ ଏଇଭଳିଆ ଜିନିଷରେ ଆପଣ ଟୋଟାଲ ଡରିବା କଥା ନୁହଁ। କାହିଁକିନା କେଉଁ ୟୁଟ୍ୟୁବ୍ରେ ବି ଏଇଭଳିଆ ଭିଡ଼ିଓ ଆଲାଉ ନାହିଁ, କିମ୍ବା କେଉଁ ୱେବସାଇଟ୍ରେ ବି ଏଇଭଳିଆ ଜିନିଷ ପକାଇବାକୁ ସେମାନେ ଆଲାଉ କରିବେନି। କାହିଁକିନା ଏସବୁ ଜାଣିଛନ୍ତି ଯେଉଁ କମ୍ପାନୀମାନେ ୟୁଟ୍ୟୁବ୍ରେ କିମ୍ବା ଯେଉଁ ଯେକୌଣସି ୱେବସାଇଟ୍ରେ ବି ପକାଇବେ ସେମାନେ ଜାଣିଛନ୍ତି ଏଇଟା ଫର୍ଜରୀ ଭିଡ଼ିଓ। ସେଇଥିପାଇଁ ଏଇଭଳିଆ ଭିଡ଼ିଓ ଆପଣ ଏଇଭଳିଆ ଯଦି ବି କିଛି ଭୁଲ ହେଇଯାଇଛି ତାହେଲେ ତାଙ୍କୁ କିଛି ବି ପଇସା ଦିଅନ୍ତୁନି, ଆଉ ଏଇଭଳିଆ ଜିନିଷରେ ଫ୍ରେଣ୍ଡ ରିକ୍ୱେଷ୍ଟ କରିବା ପୂର୍ବରୁ ହିଁ ସେଇଠୁ ହିଁ ସତର୍କ ହୋଇଯାଆନ୍ତୁ। ସୋସିଆଲ ମିଡ଼ିଆରେ ସାବଧାନ, ଅଜଣା ଆଇଡି ପ୍ରତି ସାବଧାନ, ସୁନ୍ଦରୀ ଯୁବତୀ ବିଦେଶୀ ଯୁବତୀଙ୍କ ଫଟୋ ଥିବା ଆଇଡିକୁ ଭଲ ଭାବେ ଯାଞ୍ଚ କରନ୍ତୁ। ସାବଧାନ ନହେଲେ ଆପଣ ବି ହୋଇପାରନ୍ତି ଠକାମିର ଶିକାର। ଆପଣଙ୍କୁ ସୁନ୍ଦରୀ ଯୁବତୀଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିପାରେ ସତ, ପ୍ରୋଫାଇଲ୍ ପିକ୍ଚରରେ ସୁନ୍ଦରୀ ଯୁବତୀଙ୍କର ଫଟୋ ଥାଇପାରେ ସତ, କିନ୍ତୁ କିଏ ଜାଣେ କେବେ ରାତି ଅଧରେ ନ୍ୟୁଡ୍ କଲ୍ କରି ଆପଣଙ୍କୁ ଏହି ଯୁବତୀମାନେ କରିପାରନ୍ତି ବ୍ଲାକମେଲିଂର ଶିକାର। ବିଶେଷ ଭାବରେ ଯୁବପିଢ଼ି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏହି ବ୍ଲାକମେଲିଂର ଶିକାର ହେଉଛନ୍ତି। ସାଇବର ଏକ୍ସପର୍ଟଙ୍କ କହିବା କଥା, କାହା ଫ୍ରେଣ୍ଡ ରିକ୍ୱେଷ୍ଟ ଆସେପ୍ଟ କରିବା ପୂର୍ବରୁ, କାହାର ନ୍ୟୁଡ୍ କଲ୍ ରିସିଭ୍ କରିବା ପୂର୍ବରୁ ସବୁ ଜାଣିବା, ସବୁ ବୁଝିବା ନିହାତି ଆବଶ୍ୟକ, ନହେଲେ ଆପଣ ବି ହେବେ ବ୍ଲାକମେଲିଂର ଶିକାର। ଆପଣଙ୍କୁ ବି ଠକି ହଜାର ହଜାର ଟଙ୍କା ଲୁଟି ନେଇପାରନ୍ତି ଏହି ସାଇବର ଠକ। ପୁଣି ସାମ୍ନାକୁ ଆସିଲା କାଷ୍ଟିଂ କାଉଚ୍, ଆଲବମ୍ ହିରୋଇନ୍ କରାଇଦେବା କଥା କହି ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ। ସ୍ଥିତି ଏମିତି ହେଲା, ଯୁବତୀଙ୍କୁ ଉଲଗ୍ନ କରି ତାଙ୍କର ଭିଡ଼ିଓ ଫଟୋ ଭାଇରାଲ କରିଦେବା କଥା କହି 7 months ଧରି ଦୁଷ୍କର୍ମ କରିଚାଲିଥିଲା ଏହି ଅଭିଯୁକ୍ତ। ସେତିକିରେ ମନ ଶାନ୍ତି ହେଲାନି ଯେ ବାହାରୁ ଗ୍ରାହକ ଆଣି ଯୁବତୀଙ୍କ ସହିତ ଜବରଦସ୍ତ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲା ଏହି ଦୁଷ୍କର୍ମକାରୀ। ତେବେ କିଏ ଏହି ଦୁଷ୍କର୍ମକାରୀ, ପୁରା ଘଟଣା କ'ଣ ଥିଲା, ଆଲବମ୍ ହିରୋଇନ୍ କରାଇଦେବାକୁ କହି କେମିତି କଳାକାରନାମା କରୁଥିଲା ଏହି ଦୁଷ୍କର୍ମକାରୀ, ଦେଖିବା ଏହି ରିପୋର୍ଟ। ରାଜଧାନୀରେ ଲୋମ ଟାଙ୍କୁରା କାହାଣୀ, ଆଲବମ୍ ହିରୋଇନ୍ କରାଇଦେବାକୁ କହି ଦୁଷ୍କର୍ମ, ଉଲଗ୍ନ ଅବସ୍ଥାର ଭିଡ଼ିଓ କରି ଭାଇରାଲ କରିଦେବା ଧମକ, ଭୁବନେଶ୍ୱର ଚାଲ ଆଲବମ୍ରେ ରୋଲ୍ ମିଳିବ
ହିରୋଇନ୍ ହେବ। ଏଭଳି କିଛି ଲୋଭ ଦେଖାଇ ରାଜଧାନୀର ଏକ ଭଡ଼ା ଘରେ ରଖି ସାତ ମାସ ଧରି କରାଯାଇଥିଲା ଦୁଷ୍କର୍ମ। ଏପରିକି ହାତ ଗୋଡ଼ ବାନ୍ଧି ଉଲଗ୍ନ ଅବସ୍ଥାରେ ଭିଡ଼ିଓ ବି କରାଗଲା। ବାହାରୁ ଲୋକଙ୍କୁ ଆଣି ଜବରଦସ୍ତ ଶାରୀରିକ ସମ୍ପର୍କ ରଖାଯାଉଥିଲା। ଆଉ ଏସବୁ କାଣ୍ଡର ଖଳନାୟକ ଫୁଲବାଣୀର ଏହି ଯୁବକ ମିଲନ କଅଁର ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ଆଣିଥିବା ମହିଳା ଜଣକ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତକାଲିଠାରୁ ସେ ଏୟାରଫିଲ୍ଡ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଥାନା ଅଧିକାରୀ ମାମଲା ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ମୋ ସହିତ ଗୋଟେ 4 ବର୍ଷ ହେବ ଗୋଟେ ମିଲନ କ'ଣ ତା ନାମ, ସେ ମୋତେ ଆଜିକୁ 4 ବର୍ଷ ହେଲାଣି ନିର୍ଯାତନା କରିକି ମୋ ଫଟୋ ଭିଡ଼ିଓ ଭାଇରାଲ କରିଦେବା ପାଇଁ ସେମାନେ ଲାଗି ପଡ଼ିଛି। ତ ଏ ବିଷୟରେ ନେଇକି ମୁଁ ଟାଉନ୍ ଥାନାରେ ଏତଲା ବି ଦେଇଛି ଯେ ନା ମୋର କିଛି ମାନେ ଆର ଗୋଟେ ନ୍ୟାୟ କଢ଼ା ହଉ କ'ଣ ହଉ ସେ ଲୋକ କେପର୍ଯ୍ୟନ୍ତ ରଖା ହଉନି, ସେ ତାର ଗୋଟେ ଦାଦାଗିରି ଟାଇପ୍ରେ ବୁଲୁଛି, ସେ ନିଜକୁ ବିଜେଡ଼ିର ଗୋଟେ ସାଂସଦ ବୋଲି କହୁଛି ଆଉ ତା ସେ ଲମ୍ବଧର ରାଇଟ୍ ହ୍ୟାଣ୍ଡ ବୋଲି ନିଜକୁ ସେ ପରିଣତ କରୁଛି। ଆଉ ସେ ଗୋଟେ ମିଡ଼ିଆ ଚ୍ୟାନେଲ୍ରେ ବି ଅଛି କହିକି ଡରେଇ ଧମକେଇକି ମୋତେ ଆଉ ଯେହେତୁ ମୁଁ ଘରୁ ବାହାରିଲି ଯେହେତୁ ଆମେ ଗୋଟେ ଏତଲା ଦେଲୁ ସ୍ୱାମୀଙ୍କର ମୋର ମିଶିକିନା ସେ ଆମକୁ ଡିଷ୍ଟର୍ବ କରୁଛି ଭଲ ମନ୍ଦ କରୁଛି କହିକି ଯେତେବେଳକୁ ମୁଁ କଲେଜ ଯିବା ଆସିବା କରେ ସେ ମୋତେ ଅଧାରେ ଅଟକେଇଲା। ଅଟକିଲେ କହିଲେ କି ତମେ ଆସିକି ଚାଲ ଆମେ ଗୋଟେ କଥା ହେବା, ସେଇ ଜାଗାରେ ସେ ମୋତେ ନେଇକି ନା ମୋତେ ଏପସଡ଼ ଭାଷା କହି ଗାଳି କଲା। ତ କହିଲା ନା ତମେ ଯଦି ମୋ ସହିତ ଯିବନି ଯେଉଁ ବୟସ ତୁମେ ତ ଚିହ୍ନା ନାହିଁ ଜଣା ନାହିଁ କିଛି ନାହିଁ ସେ ମୋର ପରିଚୟରେ କିଛି ଆସୁନି କିଛି ନାହିଁ। ତ ସେ ହଠାତ୍ ମୋତେ ସେ ଜାଗାରୁ ମୋ ଛୁଆକୁ ନେଇକି ମୁଁ କଲେଜ ଯାଇଥିଲି, ସେଠୁ ସେ ମୋତେ କିଡ଼ନାପ୍ କରିକି ଆଣିକି ମୋତେ ଫୁଲବାଣୀ ମାନେ ଭୁବନେଶ୍ୱର ସୁନ୍ଦରପୁର ଜାଗାରେ ରଖିଲା ମୋତେ। ଯେତେବେଳେ ହଁ କିଡ଼ନାପ୍ କରିକି ଆଣିକି ଲୋକ ଲଗେଇକି ସେ ବନ୍ଧୁକ ଲଗେଇକି ଯେତେବେଳେ ମୁଁ ତାକୁ ମନା କଲି ଏଇଟା 2020 ଡିସେମ୍ବର 23 ସେ ମୋତେ ସୁନ୍ଦରପଦା ନେଇକି ଆସିଲେ। ଯେତେବେଳେ ମୁଁ ତାକୁ କହିଲି ତମେ ଏମିତି କାହିଁକି କରୁଛ କ'ଣ ନା ମୋତେ ତୋର କିଛି କାମ ହାସଲ କରିବାର ଅଛି ତ ତୁ ମୋତେ ହେଲ୍ପ କର ଭଲ ମନ୍ଦ, ସେ ମୋ ସହିତ ଫାର୍ଷ୍ଟ ଟାଇମ୍ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲେ ସେ ସମ୍ପର୍କର ଭିଡ଼ିଓ ମୋତେ ନେଇକି ସେ ସବୁଆଡ଼େ ଭାଇରାଲ କରିଦେବି, ଯଦି ତୁ ମୋ କଥା ନ ମାନିବୁ ତାହେଲେ ମୁଁ ଏ ଭିଡ଼ିଓଟା ଭାଇରାଲ କରିଦେବି କହିଲେ। ତ ସେ ଜବରଦସ୍ତ ମୋତେ ହୋଟେଲକୁ ନେଇକି 4-5 ଲୋକକୁ ଆଣିକି ସେ ମୋତେ ଉଲଗ୍ନ ଅବସ୍ଥାରେ ମୋ ହାତ ଗୋଡ଼କୁ ବାନ୍ଧି ସେ ଅଲରେଡ଼ି ମୋର ମାନେ ଯୌନ ନିର୍ଯାତନା କରିସାରିଥିଲେଣି। ସେ କଥା ନେଇକି ମୁଁ ଏୟାରଫିଲ୍ଡ ଥାନାକୁ ଯିବା ପାଇଁ ପ୍ରସ୍ତୁତ ଥିଲି, ଛାତ ଡେଗିକି ମୁଁ ଯାଇଥିଲି ମୋ ନିଜ ଜୀବନକୁ ଆମ ଛୁଆ ଜୀବନକୁ ବାଜି ଲଗେଇକି ସେ ସେଇ ଜାଗାରୁ 2021 ମେ ଜୁନରେ ଅଲରେଡ଼ି ମୁଁ ଗୋଟେ ବର୍ଷେ ହେବ ସୁନ୍ଦରପଦ ଜାଗାରେ ରହୁଥିଲି। ତ ସେ ମୁଁ ଚେଷ୍ଟା କଲି ଏଫଆଇଆର ଦେବା ପାଇଁ, ତ ସେଠି ସେ ମୋତେ ଲୋକ ଲଗେଇକି ଆଣି ଗୋଟେ ରୁମ୍ରେ ବନ୍ଦ କରିଦେଲା। ମହିଳାଙ୍କ ଅଭିଯୋଗ ଅନୁସାରେ ମିଲନ 2020 ଡିସେମ୍ବର 23 ତାକୁ ଭୁବନେଶ୍ୱର ଆଣି ସୁନ୍ଦରପଦା ଅଞ୍ଚଳରେ ରଖିଥିଲେ। ମହିଳା ଜଣକ 2021 ଜୁଲାଇ 23 କୌଶଳ କ୍ରମେ ପାଚେରୀ ଡେଇଁ ନିଜ ଘର ଫୁଲବାଣୀକୁ ପଳାଇଥିଲେ। ଏବେ 2022 ଜାନୁଆରୀ 8 ପୁନଃ ତାଙ୍କୁ ଅପହରଣ କରି ସମ୍ବଲପୁର ନେଇ 8 ଦିନ ରଖିବା ସହ ମୁହଁ ଖୋଲିଲେ ତାଙ୍କୁ ଓ ତାଙ୍କ ପୁଅକୁ ଜୀବନରେ ମାରିଦେବାକୁ ଧମକ ଦେଇଛି ଅଭିଯୁକ୍ତ। ବଡ଼ କଥା ହେଉଛି ଜାନୁଆରୀ 6 ଧମକ ଚମକ ଦିଆଯିବା ଓ 8 ନିଖୋଜ ହେବା ନେଇ ଥାନାରେ ଏତଲା ଦାୟର ପରେ ବି କୌଣସି ଆକ୍ସନ ନେଇନାହିଁ ଫୁଲବାଣୀ ଟାଉନ୍ ଥାନା ପୋଲିସ। ଏବେ ପ୍ରଶ୍ନ, କିଏ ଏହି ମିଲନ କଅଁର? 2-2 ଥର ଏତଲା ପରେ ମାମଲା ରୁଜୁ କରି କାହିଁକି ତାଙ୍କୁ ଗିରଫ କଲା ନାହିଁ ଫୁଲବାଣୀ ପୋଲିସ? କାହିଁକି ମହିଳାଙ୍କ ଏତଲା ରଖିଲା ନାହିଁ ଏୟାରଫିଲ୍ଡ ପୋଲିସ? ମିଲନଙ୍କ ଉପରେ ରହିଛି କି ବଡ଼ ବଡ଼ିଆଙ୍କ ହାତ? ଆଲବମ୍ ହିରୋଇନ୍ କରାଇଦେବା କଥା କହି ଫୁଲବାଣୀର ଯୁବକ ମିଲର କଅଁର 7 ମାସ ଧରି ଦୁଷ୍କର୍ମ କରିଥିବାର ହୋଇଛି ସାଂଘାତିକ ଅଭିଯୋଗ। ଏ ନେଇ ପୀଡ଼ିତା ଜଣକ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିବା ସହିତ ମହିଳା କମିଶନଙ୍କ ପାଖରେ ହୋଇଛନ୍ତି ଦ୍ୱାରସ୍ଥ। ତେବେ ମିଲନଙ୍କ ନାଁରେ ଇଏ ଶେଷ ଅଭିଯୋଗ ନା ଆଗକୁ ଅଭିଯୋଗର ଲମ୍ବା ତାଲିକା ଗଡ଼ୁଛି ତାକୁ ହିଁ ଅପେକ୍ଷା। ପୁରୀର ବହୁ ଚର୍ଚ୍ଚିତ ଗୁନସିଂହାରୀ ହତ୍ୟା ଘଟଣା। ଗୁନସିଂହାରୀଙ୍କୁ ହତ୍ୟା କରି ଗୁଳି କରିଥିଲେ ଦୁର୍ବୃତ୍ତ। 2012 ଏଭଳି ଘଟଣା ଘଟିଥିବା ବେଳେ ଏବେ ଏବେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଅଭିଯୁକ୍ତ। ତେବେ ଷଡ଼ଯନ୍ତ୍ରକାରୀ କିଏ? କିଏ ଖସିଯିବା ପାଇଁ କରିଛି ଚେଷ୍ଟା? ପ୍ରମାଣ ଅଭାବ ନା ଜାଣିଶୁଣି ପ୍ରମାଣକୁ ନଷ୍ଟ କରାଯାଇଛି? ଏମିତି ଅନେକ ସନ୍ଦେହ ଲାଗି ରହିଥିବା ବେଳେ ପୁରା ଘଟଣାକୁ ନେଇ ଏବେ ଅନେକ ଚର୍ଚ୍ଚା। କିଛି ପାୱାରଫୁଲ୍ ଲୋକଙ୍କର ସମ୍ପୃକ୍ତି ଗୁନସିଂହାରୀଙ୍କ ହତ୍ୟା ଘଟଣାରେ ଯୋଡ଼ି ହୋଇଥିବା ଅଭିଯୋଗ ଆସୁଥିବା ବେଳେ ପୁରା ଘଟଣା କ'ଣ ଥିଲା ଦେଖିବା ଏହି ରିପୋର୍ଟ। ନନା ଦାନାନେ ଦାନାନେ କହି ମାରିଦେଲେ ଗୁନକୁ। ପାୱାରଫୁଲ୍ ବିଜେଡି ନେତା ଗୁନ ସିଂହାରୀଙ୍କ ହତ୍ୟାକାରୀ କିଏ? କିଏ କରିଥିଲା ଷଡ଼ଯନ୍ତ୍ର? ପ୍ରମାଣ ଅଭାବ ନା ଜାଣିଶୁଣି ପ୍ରମାଣ ଯୋଗାଡ଼ କଲା ନାହିଁ ପୋଲିସ? ପାୱାରଫୁଲ୍ ନେତାଙ୍କ ପୋଲ୍ ଖୋଲିଯିବ ବୋଲି ହୋଇଛି କି ଚକ୍ରାନ୍ତ? ଗୁନାଙ୍କ ହତ୍ୟା ଓ ମହେଶ୍ୱର ମହାନ୍ତିଙ୍କୁ ଫାୟାରିଂର ଥିଲା ଲିଙ୍କ୍? ଅଗଷ୍ଟ 22
2012 पुरी गुड़िया साही पंचायत जगह निकट में फुटिला गुड़ नना दाना नहीं कही काउनसिलर तथा टाणुआ बिजेडी नेता गुन सिंघारी को जीरो रेंजु फायर कले दुर्बृत्त चलीगला गुन जीवन आम बर्तमान अच्छु से गुड़िकाण घटनास्थल ये हूँ पंचायत जगह निकट में जोठारे कि दुर्बृत्त मैंने अति निकट रू अति निर्मल भाव गुड़िकाण करते गुन सिंघारी को ये हूँ घटनास्थल ये हूँ से समय हस्पिटाल दृश्य राजनैतिक और व्यावसायिक शत्रुतार गुन को हत्या कर सांघातिक अभियोग एक घटनार 18 मास पर सेतेबेलर मंत्री तथा स्थानीय बीजेडी विधायक महेश्वर महांती होता आक्रमण एक घटनार अभियुक्त मानू गिरफ्त कर पुरी पुलिस सेतेबेले पुरी एसपी कही मंत्री आक्रमण गुन सिंघारी हत्यार परिणाम आमर 2012 मसीह अगस्ट जो होता गुन सिंघारी हत्याकांड तार गोटे फल आउट सब अक्यूज पर्सन सहित संप्रति जो हत्या है सब मर्माहत थे एम सब यूज कराइक किए कहीं हत्या कर गुन को हत्या पछले कि राजनैतिक शत्रुता गुणक पतियारा वृद्धि आउ का सृष्टि करा कि अड़ुआ रास्तु हटावाई होता कि प्लां गुणर समर्थक कहीं महेश्वर महांती कर टार्गेट गुणों हत्या पछले महेश्वर महांती संप्रति में आसला अभोग कहीं पुलिस दे पारानी प्रमाण किभली अभुक्त मैंने निर्दोष होगले खलास क्या सुरक्षापी पुलिस कर षड्र गुड़ी मिला समस्त देखिले दिन दुपहर गहली भितर साई भितर तादे पुलिस कम होगा तार से साखी केसटा कोर्टे नहीं थोब पूरा साखी प्रमाण सह से चार्जसीट बनवा दायित्व हो प्रमाण जोगाड़ कर दायित्व पुलिस तेणु एथु जना पड़ी पुलिस प्रशासन संपूर्ण भाव में फेलुअर पुलिस जो तदंत से तदंतटा टीका पूरा दिगहर तीन जन एसपी भी बदली सारे तेणुक जिनसटी बर्तमान ये मानने जो प्रकार भाव में जो खलास समस्त माने जो माने पूरी सहर जनसाधारण से समस्त जानुछन्ते जदि खलास लोक होती से समस्त सुरक्षित के मनु ना प्रमाण अभाव ना जाणीशुणी प्रमाण जोगाड़ कलाना पूरी पुलिस गुन सिंघारी हत्या को नहीं एवं अनेक समाहित प्रश्न गुन सिंघारी किए और कहीं हत्या 2012 मसीह से फायरिंग पछरे किए गुन सिंघारी पतियारा क्या अड़ुआ सृष्टि करूला कि गुन सिंघारी हत्या पछरे कई बड़ पावरफुल लोकों संप्रति आसुवा अभोग होता बेले आज भी ए घटना सन्देह घेर कमिश्नरेट पुलिस निद हजाई लुटेरा भिन्न भिन्न ढंग से भिन्न भिन्न उपाय राजधानी कर लुट प्रत्येक घंटाए दुई घंटा अंतर राजधानी होरीज लुट पीओपीडी टीम काम करुवा बेले पुलिस को चकमा दे लुटेरा चल लुटतराज तेरे लुट आतंकराज कि झलक ये रिपोर्टर देखा कौन करेट पुलिस कमिश्नरेट पुलिस अच्छी ना नहीं राजधानी में बढ़ुवा लुटेरा उत्पाद को भुवनेश्वर डीसीपी और पुलिस कमिश्नर देखुंट तो ना देखी अणदेखा प्रत्येक घंटाए दुई घंटा अंतर में भिन्न भिन्न स्थान में लुटेरा करीज लुट के चकमा दे थाना सामनु सुना गहना झांपी ने तो आउ के दोकानु दोकान बुली टा लुटी चंपट मारुचारे राजधानी में आतंक मचाई लुटेरा गैंग पुलिस निरवता देखिले सते लगुच पूरा कमिश्नरेट पुलिस को मारे लुट कर लोकंर मस मस रोजगार छड़ाई ने लुटेरा ना एथपाय कहार चिंता अच्छी ना यह कमिश्नरेट पुलिस बड़बाबू किसी कहते नजर पकातु तीन दिन भितर कमिश्नरेट पुलिस निद हजाई कि लुटेरा हरकत उपर घटना नंबर एक लक्ष्मीसागर थाना सामना गहना दोकानु 15 लाख टंकार सुना गहना लुटी बाइक रे चंपट मारे लुटेरा तीन दिन है लक्ष्मीसागर थाना पुलिस पाखे अभियोग होते सुधा ए पर्यंत लुटेरा कौन टेर पाई पुलिस घटना नंबर दुई सत्यनगर कालीमंदिर निकट में एक ग्रोसरी दुकान रे जिनस कि दुकानी को 2000 टंका चेज मागी टंका जिनस पत्र धरी गायब हो गले लुटेरा खारवेल नगर थाना रे दिव्यांग दुकानी जनक अभियोग करबा परे मध्य ए जाय हाथ बांधि बसिची पुलिस राजधानी श्रीविहार एक ग्रोसरी दुकान रे कांथ भांगी
ଟଙ୍କା ସହ ଜିନିଷପତ୍ର ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଭିଯୋଗ ପାଇବା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଲୁଟେରାଙ୍କର କୌଣସି ଟେର ପାଇନି। ଆଜି ସମାନ ଦିନରେ ବି ଇନ୍ଫୋସିଟ୍ ଥାନା ଅଞ୍ଚଳରେ ଲୁଟେରା ବୁଲାଇଛନ୍ତି କଳାକଣା। ଜଣେ ବ୍ୟାଟେରୀ ଦୋକାନୀ ତାଙ୍କ ଦୋକାନରେ ଖାଉଥିବା ସମୟରେ ଦୋକାନ ଭିତରୁ 10,000 ଟଙ୍କା ସହ ପର୍ସ ନେଇ ଚମ୍ପଟ ମାରିଛି ଲୁଟେରା। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ ଚଳାଇଥିବା କଥା କହି ପୁଣି ଦୋକାନୀଙ୍କୁ ନିରାଶ କରିଛି ଇନ୍ଫୋସିଟ୍ ଥାନା ପୋଲିସ। କହିଲା 10 କ୍ଷୀର ଆଉ 10 ଦହି ଆଉ ଅମୁଲ 2 ଆଉ ହର୍ଲିକ୍ସ ଦିଅ, ମୁଁ ଜିନିଷ ବାହାର କରୁଛି, ସେ ଆଉ ଚିନି 2 କିଲୋ ଦିଅ। ସେହି ସମୟରେ ହେଠୁ ମୋତେ କହିଲା ଭାଇ 2,000 ଚେଞ୍ଜ ଦେଲ, ହେଠୁ ମୁଁ 2,000 ଯେମିତି ଧରେଇ ଦେଇଛି। ମୋତେ କହିଲା ମୁଁ ଏଇଠୁ ଆସି ପଇସାଟା ଏ ଯେଉଁ ଆଣୁଛି ପଇସାଟା ଜନ ଔଷଧିରେ ମୁଁ କାରବାର ଆଉ ମୁଁ ଆଣି ଦେଉଛି ଏଇଠି ପଇସା। ହେଠୁ ମୁଁ ମନା କଲି ତାକୁ ପଇସା, ହେଠୁ ଯେମିତି ମନା କଲି ହେଠୁ ପଇସା ଥୋଇଦେଲା। କହିଲା ପୁଅକୁ ଟିକେ ତୁମର କିଏ ପିଲା ଅଛନ୍ତି ଡାକ, ହେଠୁ ପୁଅକୁ ଡାକିଲି, ପୁଅ ସାଙ୍ଗରେ ଯେମିତି ଚିହ୍ନାପରିଚୟରେ ବାବୁରେ ଏତେ ତୁ ଏତେବେଳେ ଯାଇ ଶୋଇଛୁ, ହେଠୁ ତାକୁ ନେଇଗଲା କହିଲା ମୁଁ ଏଠୁ ଜନଔଷଧିରୁ ଆଣୁଛି ପଇସା, ଏହା କହି ତାକୁ ନେଇ ଫେରାର। ମୋତେ ଡାଉଟ୍ ଲାଗିଲା, ମୁଁ ଯେତେବେଳେ ବୁଲି ବୁଲି ଗୁଣ୍ଡାଳି ଖୋଜି ବୁଲିଛି, ହେଠୁ ତାପରେ ପୁଅ ଫୋନ୍ କଲା, କହିଲା କାଳୀ ମନ୍ଦିର ପାଖରେ ମୋତେ ଛାଡ଼ି ଦେଇ ପଳେଇଲା। କେବଳ ଆଜି ନୁହଁ, ଗତକାଲି ବି ପୋଲିସକୁ ଚକମା ଦେଇ ଭିନ୍ନ ଭିନ୍ନ ସ୍ଥାନରୁ 1,000,000 ଟଙ୍କା ଲୁଟିଥିଲେ ଏହି ଲୁଟେରା ଗ୍ୟାଙ୍ଗ, ହେଲେ କାହାର ଆଜି ଯାଏ ଟେର ପାଇପାରିନି ପୋଲିସ। ନୂଆପଲ୍ଲୀ IRC ଭିଲେଜରେ ଥିବା ଏକ ମେଡିସିନ ଦୋକାନରୁ ପାଖାପାଖି 50,000 ଟଙ୍କା ନେଇ ଚମ୍ପଟ ମାରିଥିଲେ ଲୁଟେରା। ସେହିପରି ରବିଟକି ଛକରେ ଥିବା ଏକ ମେଡିସିନ ଦୋକାନରୁ 37,000 ଟଙ୍କା ଲୁଟେରା ଲୁଟି ନେଇଥିବା ବେଳେ ଏଯାଏ କାହାର ଟେର ପାଇପାରିନି ପୋଲିସ। ସିଏ କହିଲା ତାକୁ ଡାକ ଡାକ, ମୁଁ ଯେତେବେଳେ ଚପଲ ପିନ୍ଧିକି ତାକୁ ଦୌଡ଼େଇଲି, ସେ ହର୍ଲିସ୍ ଧରିକି ଦୌଡ଼ିଲା, ସେତେବେଳେ ଯେଉଁ ପିଲାଟା ଭଲିନ୍ ମାଗିଥିଲା ସେ ପିଲା ଏପଟେ ସାଇଡ଼୍ରେ ଲୁଚିକି ଥିଲା। ମୁଁ ଯେତେବେଳେ ବାହାରିଗଲି ଚପଲ ପିନ୍ଧି ତା ପଛରେ, ସେତେବେଳେ ସେ ଆସିକି କ୍ୟାସ୍ କାଉଣ୍ଟରରୁ କ୍ୟାସ୍ ନେଇଛି। କାଲି 10:15 10:30 ଭିତରେ ଅଭିନବ ଉପାୟରେ ଚୋରି କରିଛନ୍ତି। ପାଖାପାଖି ଆମର ପୁରା ଏକ୍ଜାକ୍ଟ ଫିଗର, ଆମର କ୍ଲୋଜିଂ ସବୁଦିନ ଆମର ଥାଏ 48,421 ଟଙ୍କା କ୍ୟାସ୍ ଆସିଛନ୍ତି ନେଇଛନ୍ତି। ସବୁଠି ଅଭିନୟ ଉପାୟରେ ଗୋଟିଏ ପରେ ଗୋଟିଏ ଲୁଟ୍ କରୁଛନ୍ତି ଲୁଟେରା, ହେଲେ ଏ ପର୍ଯ୍ୟନ୍ତ ଲୁଟେରାଙ୍କର ଛାଇ ପାଖରେ ପହଞ୍ଚି ପାରୁନି କମିଶନରେଟ୍ ପୋଲିସ। 3 ହେଲା ରାଜଧାନୀରେ ଆତଙ୍କ ମଚାଇଛନ୍ତି ଏହି ଲୁଟେରା ଗ୍ୟାଙ୍ଗ, ହେଲେ ଭୁବନେଶ୍ୱର DCPଙ୍କର ସେହି ଗୋଟିଏ ଉତ୍ତର, POPD ଟିମ୍ କାମ କରୁଛି, ଆମେ ଆନାଲିସିସ୍ କରୁଛୁ, ଚେଷ୍ଟା କରୁଛୁ। ତେବେ ଶୁଣନ୍ତୁ ଲୁଟ୍ ଉପରେ ଭୁବନେଶ୍ୱର DCPଙ୍କର ସେହି ସାନ୍ତ୍ୱନାମୂଳକ ପ୍ରତିକ୍ରିୟା। 2 ଘଟଣା ଆମେ ଯେତେବେଳେ ମିଶାଇକି ଦେଖିଲୁ, CCTV ଫୁଟେଜ୍ ଆନାଲିସିସ୍ କଲୁ, ସମାନ ଯୁବକ 2 ଅଛନ୍ତି, ଜଣେ ମୋଟା ଯୁବକ ଏବଂ ଜଣେ ପତଳା ଯୁବକ, ତାଙ୍କର CCTV ଫୁଟେଜ୍ ଆମେ ଆଇଡେଣ୍ଟିଟି ବାହାର କରିବାକୁ ଚେଷ୍ଟା କରୁଛୁ। POPD ଟିମ୍ ଆମର 2 ଯାକ ଥାନା ମିଶିକି କାମ କରୁଛି ଏବଂ 2 ଯାକ କେସ୍କୁ ଆମେ ମିଶାଇକି ତଦନ୍ତ କରୁଛୁ। ଆମର କୌଣସି ମେକାନିଜମ୍ ନାହିଁ ଯେ ସବୁ ଖବର ଆମକୁ ମନକୁ ମନ ପହଞ୍ଚିବ, ତେଣୁ ଯେଉଁଠି ରିପୋର୍ଟ ହେଇଛି ଆମେ ତୁରନ୍ତ ରେସ୍ପଣ୍ଡ କରିଛୁ। ତେଣୁ କ୍ୱେଶ୍ଚିନ୍ଟା ହେଲା ପ୍ରପର୍ଟି ଅଫେନ୍ସ ପୁରା ବନ୍ଦ ହେଇପାରିବ ନାହିଁ, ସୋସାଇଟିର ଯେଉଁ ଡାଇନାମିକ୍ସ ରହିଛି ପ୍ରପର୍ଟି ଅଫେନ୍ସ ନିଶ୍ଚୟ ରହିବ। ଆଉ ପ୍ରପର୍ଟି ଅଫେନ୍ସକୁ ସବୁଠୁ ବଡ଼ ଜିନିଷ ହେଲା ପ୍ରପର୍ଟି ଅଫେନ୍ସକୁ ପୋଲିସ ଡିଟେକ୍ଟ କରିବା ଦରକାର, ଯଦି ଆପଣ ଡିଟେକ୍ଟ କରିବେନି ପ୍ରପର୍ଟି ଅଫେନ୍ସ ବଢ଼ି ବଢ଼ି ଚାଲିବ। ମୋର କହିବା କଥା ଆପଣ ଡିଟେକ୍ସନ୍ ଆଉ ରିକଭରି ପରସେଣ୍ଟ 2021 ମସିହାର ଦେଖନ୍ତୁ, ଆପଣ ନିଜେ ତାର ଉତ୍ତର ପାଇବେ। କମିଶନରେଟ୍ ପୋଲିସର ଦମ୍ଭକ୍ତି, ଲୁଟ୍ କମିଛି, ଲୁଟ୍ ହେଲେ ଥାନାରେ ଅଭିଯୋଗ ପହଞ୍ଚିବା ପରେ ପୋଲିସ ତଦନ୍ତ ପରି ଘଟଣାକୁ ଘଟଣାସ୍ଥଳରେ ହିଁ ସମାଧାନ କରୁଛି। ହେଲେ ରାଜଧାନୀରେ ଲୁଟ୍ର ଅଭିଯୋଗର ଲମ୍ବା ଲାଇନ, ଲୋକେ ନିଜର ରୋଜଗାର ହରାଇବା ସହ ଲୁଟେରାଙ୍କଠୁ ଟଙ୍କା ଫେରି ପାଇବାର ଆଶାକୁ ନିରାଶା କରୁଛନ୍ତି। ଏଭଳି ପରିସ୍ଥିତିରେ କମିଶନରେଟ୍ ପୋଲିସର ଦମ୍ଭକ୍ତି ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଆଗକୁ ହେଉଥିବା ଲୁଟ୍ ଏବଂ ଆଗକୁ ଲୁଟେରା ରଚିବାକୁ ଥିବା ଆତଙ୍କରାଜ ଉପରେ ପୋଲିସ ରୋକ ଲଗାଉଛି ନା ପୁଣି ଥରେ ସିରିଜ ଲୁଟ୍କୁ ଅପେକ୍ଷା କରୁଛି, ତାକୁ ହିଁ ଅପେକ୍ଷା। ତେବେ କ୍ରାଇମ୍ ବକ୍ସର ଆଜି ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।